ଆଉ ଏ ଶସ୍ୟର ନାଁ କୋଳଥ। ଭାଇ ଏ ଶସ୍ୟର ନାଁ କଣ? ସୋରିଷ। ହଁ। ଏ ଶସ୍ୟର ନାଁ ଚାଉଳ। ଚାଉଳ। ଚାଉଳ ଧାନରୁ ଚାଉଳ ହୁଏ। ଏ ଶସ୍ୟର ନାଁ ଭଉଣୀ ବୁଟ ଡାଲି। ଆଉ ଏ ଶସ୍ୟର ନାଁ ମଟର। ଭାଇ ଏ ଶସ୍ୟର ନାଁ କହିବା। ଡାଲି। କୋଉ ଡାଲି? ଡାଲି। ହରଡ଼ ଡାଲି। ଏ ଶସ୍ୟର ନାଁ ଧାନ। ଗହମ। ଭଉଣୀ ଏ ଶସ୍ୟର ନାଁ କହିବା ମୁଗ। ଆଉ ଏ ଶସ୍ୟର ନାଁ ମଟର। ଆଉ ଏ ଶସ୍ୟର ନାଁ